ଘଣ୍ଟ ଘଣ୍ଟା ବାଜାର ତାଳେ ତାଳେ ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଲଗାଣ ବର୍ଷା ସତ୍ତ୍ୱେ ଭସାଣ ଉତ୍ସବକୁ ବେଶ ଧୁମ୍ଧାମ୍ରେ ଶେଷ କରିଛନ୍ତି ବିଭିନ୍ନ ପୂଜା କମିଟି। ଐତିହାସିକ କଟକ ଦଶହରାରେ ପୂଜା ପାଇଥିବା ମୂର୍ତ୍ତିମାନଙ୍କ ବିସର୍ଜନ ନିମନ୍ତେ ତିନୋଟି ଅସ୍ଥାୟୀ ଜଳାଶୟ ହେବା ସହ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସହରରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 300 ସିସିଟିଭିର ବ୍ୟବସ୍ଥା ହୋଇଥିଲା। କାଠଯୋଡ଼ିର ଦେବୀଗଡ଼ାରେ 170ଟି ମେଢ଼ ବିସର୍ଜନ କରାଯିବାକୁ ଥିବାବେଳେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ମେଢ଼ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜିତ ହୋଇଛନ୍ତି। କଟକରେ କାଁ ଭାଁ କେତୋଟି ସ୍ଥାନରେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥିବା ବେଳେ ମୋଟାମୋଟି ଭାବେ ସହରରେ ଶାନ୍ତି ଶୃଙ୍ଖଳାର ସହ ଭସାଣୀ ଶୋଭାଯାତ୍ରା ଶେଷ ହୋଇଛି ବୋଲି କହିଛନ୍ତି କଟକ ଡିସିପି। 2 ବର୍ଷ ପରେ ମାଙ୍କ ଭସାଣୀ ଦେଖି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ। ଗତକାଲି ଆମର କଟକରେ ଭସାଣୀ ଅନୁଷ୍ଠିତ ହୋଇଥିଲା ଏବଂ ଦୀର୍ଘ ରାତି ଯାକ ସେ ଭସାଣୀ ଚାଲିଥିଲା ଏବଂ ଆଜି ସକାଳେ ସୁରୁଖୁରୁ ଭାବରେ ଅତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ମେଢ଼ ମୋର ଦେନ୍ 160 ମେଢ଼ ଭସାଣୀ ଶୋଭାଯାତ୍ରାରେ ଯାଇ ଦେବୀଗଡ଼ା ଠାରେ ମା ଦୁର୍ଗାଙ୍କର ବିସର୍ଜନ କରିଛନ୍ତି। ଯୋଉଠି ବେଶୀ ଭିଡ଼ ହଉଥିଲା କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ମେସେଜ୍ କରାହଉଥିଲା। ତ ଗୋଟେ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଥିଲା ଏବଂ 2 ବର୍ଷ ପରେ ବହୁତ ଜନସମାଗମ ହେଇଥିଲା କାଲି କଟକରେ। ରାତି ଯାକ ଲୋକେ ମାଙ୍କୁ ମେଲାଣ ଦେବା ପାଇଁ ଦର୍ଶନ କରିଥିଲେ ଏବଂ ଶୃଙ୍ଖଳିତ ଭାବରେ କାଲି ଭସାଣୀ ଯାତ୍ରା ଭସାଣୀ ତ 2 ବର୍ଷ ହେଇନଥିଲା ତ ଭଲ ଲାଗୁନଥିଲା, ହେଲା ତ 1 ବର୍ଷ ବହୁତ ବଢ଼ିଆ ହେଲା। ଆମେ ଦେଖିଲୁ ବହୁତ ମାନେ ବୁଲାବୁଲି କରିଛୁ ଦେଖିଛୁ ଆଉ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା ମାଆଙ୍କୁ ଦର୍ଶନ ପାଇ। ଆମେ ତ ବହୁତ ଖୁସି, ଏତେ କୁଣିଆ ମନ୍ତ୍ର ଆସିବେ ବି ବହୁତ ଖୁସି। ମାଙ୍କ ଭସାଣୀ ଶେଷ ହେବା ପରେ ମଧ୍ୟ ଆଜି ଦେବୀଗଡ଼ାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଦେବୀଗଡ଼ାକୁ ଆସି ମାଙ୍କ ଶେଷ ଦର୍ଶନ କରିବା ସହ ପାରମ୍ପରିକ ସାମଗ୍ରୀ କିଣିଥିଲେ। କୁଲା, ବାଉଁଶିଆ, ଟୋପି, ଡାଲା, ବିଞ୍ଚଣା ଏଭଳି ବହୁ ଘରକରଣା ସାମଗ୍ରୀ ମିଳିଥାଏ ଦେବୀଗଡ଼ାରେ। କଟକ ତଥା ଆଖପାଖ ଅଞ୍ଚଳର ଲୋକମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଦେବୀଗଡ଼ାରୁ ଏହି ଘରକରଣା ଜିନିଷ ନେବା ପାଇଁ। ତେବେ ଲଘୁଚାପ ଜନିତ ବର୍ଷା ପାଇଁ ଫିକା ପଡ଼ିଛି ଏଥରର ବ୍ୟବସାୟ। ଆଶା କରି ବହୁ ସାମଗ୍ରୀ ଧରି ଦୂର ଦୂରାନ୍ତରୁ ଆସିଥିବା ବ୍ୟବସାୟୀ ଚଳିତ ବର୍ଷ ନିରାଶ ହୋଇଛନ୍ତି। 2 ବର୍ଷ 3 ବର୍ଷ ହେଲା ଲକଡାଉନରେ ତ ଆସିପାରିନଥିଲୁ, 1 ବର୍ଷ ବହୁତ ଆଶାରେ ଆସିଥିଲୁ, ହେଲେ ବର୍ଷା ଆମର ଆଶା ସବୁ ଭାଙ୍ଗିକି ପୂରଣ ନିଷ୍ଠ କରିଦେଲା। ବେପାର ଆଶା କରିଥିଲୁ ବେପାର ହବା ପାଇଁ, ଆଉ ଆଶା ନାହିଁ ଯେ ବେପାର ହବ ବୋଲି। ବର୍ଷା ତ ଲଗାତାର ରହୁଛି, ଗରିବ ଲୋକ ଆସିକିରି ଏମିତି ଛଟପଟ ହେଇ ପଡ଼ିଛୁ, ଆଉ କ'ଣ କରିବୁ? ଆଉ 2-4 ଦିନ ରହିବୁ, ଅପେକ୍ଷା କରିବୁ, ମାଲ୍ ତ ସରିନି। ବହୁତ ସାରା ଏନ୍ଜୟ କଲୁ କିନ୍ତୁ ଅପେକ୍ଷା ଅଳ୍ପ ଅଳ୍ପ କିଛି କିଣିଛୁ ଆଉ କିଛି କିଣିନୁ ଆଉ। ହଁ ଦେଖିଛୁ ସବୁ ବୁଲିଛୁ, ହଁ ବର୍ଷା ଯୋଗୁଁ ଭଲ ଲାଗିଲାନି, କାଲି କିଛି ବି ଦେଖିପାରିଲୁନି, ଅପେକ୍ଷା ହିଁ ଦେଖୁଛୁ। ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ସତ୍ତ୍ୱେ ପୂଜା ଏବଂ ମାଙ୍କ ଭସାଣୀ ଯାତ୍ରା ଆଡମ୍ବରରେ ଶେଷ ହୋଇଛି, ପୁଣି ଅପେକ୍ଷା ଆର ବର୍ଷକୁ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।